ମା ଆରପାରିକୁ ଚାଲିଗଲା। ବାପା ପାଖରେ ପିଲାଙ୍କୁ ସମ୍ଭାଳିବାକୁ ସମ୍ବଳ ନଥିଲା। ଝାଟି ମାଟି ଘରେ କେତେଦିନ ବର୍ଷା ଖରା ଖାଇଥାନ୍ତି। ବାପା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଗଲାବେଳେ ପିଲା ଦୁହିଙ୍କୁ ଶିଶୁ ସୁରକ୍ଷା କେନ୍ଦ୍ରରେ ଛାଡ଼ି ଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣକ ଠିକଣା ବଦଳି ଯାଇଛି। ପୁଅଟିକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଛନ୍ତି ଜଣେ ବଙ୍ଗୀୟ ଦମ୍ପତି, ଆଉ ଝିଅଟି ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ। ଏଠି ପରିସ୍ଥିତି ଆଗରେ ହାର ମାନିଛି ସ୍ନେହ ମମତା। ରାୟଗଡ଼ା ଜିଲ୍ଲାପାଳଙ୍କ ଅଫିସର ଏ ଦୃଶ୍ୟ ବଖାଣୁଛି ଲୋକଙ୍କୁ ରୋଜଗାର ଦେବାରେ କେତେ ସଫଳ 25 ବର୍ଷର ସ୍ଥିର ବିଜେଡି ସରକାର। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ପରୀକ୍ଷିତ ପଞ୍ଚାୟତର ଚକ୍ରଭଟା ଗାଁର ମିଟ୍ରୁ କଡ୍ରକା ଏବେ ସେ ଦାଦନ ଖଟିବାକୁ ଯାଇଛନ୍ତି, ଆଉ ସମ୍ବଳ ଅଭାବରୁ ତାଙ୍କର ଦୁଇ ପିଲାଙ୍କ ମଧ୍ୟରୁ ଜଣେ ଏବେ ପୋଷ୍ୟପୁତ୍ର ହୋଇଯାଇଛି। ଦୁଇଟା ପିଲା, ତାଙ୍କର ବର୍ଷେ ଉପରେ ହେଉଛି, ତାଙ୍କର ସ୍ତ୍ରୀ ମରି ଯାଇଛନ୍ତି, ଗୋଡ଼ ଦୁଆର କିଛି ନାହିଁ ବୋଲିକି ଏଠି ଆଉ ରହୁନାହାନ୍ତି, ଦେଶରେ ଯାଇ ବଞ୍ଚୁଛନ୍ତି। ତାଙ୍କେ ସରକାର ଯଦି କି ସୁବିଧା କରିଥାନ୍ତେ ବୋଲେ ଏଠି ଟିକେ ସୁଯୋଗ ରହିଥାନ୍ତି। ଦୁଇଟା ଛୁଆ, ଗୋଟେ ପୁଅ ଗୋଟେ ଝିଅ ଗୋଟେ, ତାକୁ 4-5 ବର୍ଷ ହେବାରୁ ସ୍ତ୍ରୀଟା ମରିଗଲେ, ଆଉ କେମିତି ଚଳେଇବି ପିଲାମାନଙ୍କୁ, କେମିତି ପୋଷି ମୁଁ କାମକୁ ବାହାରକୁ ନଗଲେ ନ ଚଳେ, ଆଉ କ'ଣ କରିବି ବୋଲି କରି ସରକାର ମାଗିବାରୁ ପିଲାମାନଙ୍କୁ ସରକାରକୁ ଦେଇଦେଲା। ସରକାର ବି ତାଙ୍କମାନଙ୍କୁ ଘରଦୁଆର କିଛି ଦେଇପାରିଲା ନାହିଁ, ନ ଦେବାରୁ କ'ଣ କରିବି କ'ଣ ନାହିଁ ବୋଲିକି ପିଲାମାନଙ୍କୁ ଛାଡ଼ିକି ପଳେଇଲା। ୱେଷ୍ଟ ବେଙ୍ଗଲରେ ଗୋଟେ ଫ୍ୟାମିଲି ଆସି ସେ ଆଡ଼ପ୍ଟ କରୁଛନ୍ତି, ଆମେ ସବୁ ତାଙ୍କର ଗାଇଡ଼ଲାଇନ୍ ହିସାବରେ ସବୁ ଭେରିଫାଇ କରିକି ହେଉଛନ୍ତି। ଆମର ଡିଷ୍ଟ୍ରିକ୍ଟ ପାଇବେ, ଆର ଆମର ଯେଉଁ ଟିମ୍ ଅଛି ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍, ତାଙ୍କ ପାଇବେ ବହୁତ ଖୁସିର କଥା କି ଗୋଟେ ସକ୍ସେସ୍ ହେଇଛି, କି ଗୋଟେ ପିଲାରେ ଆମେ ତାଙ୍କର ନୂଆ ପ୍ୟାରେଣ୍ଟ ସାଙ୍ଗରେ ମିଶାଇ ଦେଉଛନ୍ତି। ଆଉ ସେ ପ୍ୟାରେଣ୍ଟ ପାଇବେ ଖୁସିର କଥା କି ତାଙ୍କ ମାନେ ନୂଆ ପିଲା ତାଙ୍କ ଲାଇଫରେ ଆସିଛି। ରାଜ୍ୟ ସରକାରଙ୍କ ବଡ଼ ଅବହେଳା, ଯାହାର ଶିକାର ହେଉଛନ୍ତି ମିଟୁଙ୍କ ଭଳି ଅନେକ ଲୋକ। ମିଟୁ ତ ଭାତ ହାଣ୍ଡିରୁ ଗୋଟାଏ, ଏମିତି ଅନେକ ଦାଦନ ଯନ୍ତ୍ରଣା ଏ ଜିଲ୍ଲାରେ। ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଏସବୁର ଲାଭ ମିଳୁନାହିଁ ଏମାନଙ୍କୁ। କେବଳ ପ୍ରଚାରରେ ସୀମିତ ରାଜ୍ୟ ସରକାରଙ୍କର ଯୋଜନା ସବୁ। ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦାଦନ ସମସ୍ୟା। କାମଧନ୍ଦା ନ ପାଇ ଦଲାଲଙ୍କ ପ୍ରଲୋଭନର ବଶବର୍ତ୍ତୀ ହୋଇ ବାହାର ରାଜ୍ୟକୁ ଚାଲିଯାଉଛନ୍ତି ସ୍ଥାନୀୟ ଲୋକେ। କିଏ ଶବ ହୋଇ ଫେରୁଛି ତ ଆଉ କିଏ କମ୍ପାନୀ ମାଲିକର ନିର୍ଯାତନା ସହୁଛି। ଆନ୍ଧ୍ରା ପଲାଇଲା, ଆମ ଏରିଆର ତ କାମ ମିଳୁ ନାହିଁ, ସରକାର ନାହିଁ ଆଜ୍ଞା, ମିଛ କମ୍ପାନୀର ମିଛ କହୁଛନ୍ତି। କମ୍ପାନୀ ମାନେ ଆମ ମକା ପଦର ଏରିଆ କିଛି ଦେଉନାହାନ୍ତି କାମ, ଆମ ଜମି ସମସ୍ତେ ପଳାଇଲା, ସେ କମ୍ପାନୀ ନେଇଗଲା। କମ୍ପାନୀ ନେଇଗଲାକୁ ଆମକେ ତ କାମ ମିଳୁ ନାହିଁ ବୋଲି ସେ ବାହାର ପଳାଇ ଯାଇଛି କାମକୁ, ଚୋରି ଲୁଚି ଲୁଚି କରି। ଆମର ଯେତିକି ଲୋକ ବାହାରକୁ ଯାଉଛନ୍ତି, ଏକ ତ ଆମେ ତାଙ୍କୁ ସଚେତନତା କରୁଛୁ, ଆପଣ ଆପଣ ଡାଟାଟା ଆମ ପାଖରେ ଦେଇକି ଯାଆନ୍ତୁ, କିଛି ଅସୁବିଧା ହେଉଛି ଆମେ ଇମିଡ଼ିଏଟଲି ଆପଣଙ୍କ ପାଖରେ ପହଞ୍ଚି ପାରିବୁ। ସେଥିପାଇଁ ଆମକୁ 4 ରାଜ୍ୟରେ ଆମର ହେଲ୍ପ ଡେସ୍କ ବି କାମ କରୁଛି। ଯଦି କୌଣସି ସେମିତି କମ୍ପ୍ଲେନ୍ ଆସୁଛି, କୌଣସି ଶ୍ରମିକ କୌଣସି ନିର୍ଯାତନା ପାଉଛନ୍ତି କି ସାଲାରୀ ପାଉନାହାନ୍ତି, ତାହେଲେ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଉଛୁ, ଆମର ହେଲ୍ପ ଡେସ୍କକୁ ଆମେ ଜଣାଉଛୁ। ସେମାନେ ଉଇଦିନ 24 ଘଣ୍ଟା ଭିତରେ ଆକ୍ସନ୍ ନେଉଛନ୍ତି, ମ୍ୟାକ୍ସିମମ୍ କେସ୍ରେ ଲୋକ ବି ଆମର ଫେରିକି ଆସୁଛନ୍ତି। ଏମିତି ଦିନ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ଦାଦନ ଯନ୍ତ୍ରଣାର ମାଳମାଳ କାହାଣୀ। 24 ବର୍ଷର ସରକାରର ଅପାରଗତା ଯୋଗୁଁ ବାହାର ରାଜ୍ୟକୁ ଯାଇ ଦୁର୍ଦ୍ଦଶା ଭୋଗୁଛନ୍ତି ଓଡ଼ିଆ। ଏପଟେ ବିକାଶର ମିଛ ପ୍ରଚାର କରିବାରେ ବ୍ୟସ୍ତ ରାଜ୍ୟ ସରକାର। 25 ବର୍ଷର ସରକାର ଅପାରଗତା ଯୋଗୁଁ ବାହାର ରାଜ୍ୟକୁ ଯାଇ ଦୁର୍ଦ୍ଦଶା ଭୋଗୁଛନ୍ତି ଓଡ଼ିଆ। ଏପଟେ ବିକାଶର ମିଛ ପ୍ରଚାର କରିବାରେ ବ୍ୟସ୍ତ ରାଜ୍ୟ ସରକାର। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।